କରୋନା କାରଣରୁ ଷ୍ଟକ୍ ମାର୍କେଟରେ ପ୍ରବଳ ହ୍ରାସ ହେତୁ ସୁନାର ଦର କମିଛି। ଭାରତୀୟ ବଜାରରେ ସୁନା 10 ଗ୍ରାମ ପିଛା 2000 ଟଙ୍କା ହ୍ରାସ ପାଇଥିବା ବେଳେ ରୂପା କିଲୋଗ୍ରାମରେ 6000ରୁ ଅଧିକ ହ୍ରାସ ପାଇଛି। ବର୍ତ୍ତମାନ 10 ଗ୍ରାମ ପିଛା ସୁନାର ମୂଲ୍ୟ 40000 ଟଙ୍କାକୁ ଖସି ଆସିଛି। ଏଥିସହ ରୂପା କିଲୋଗ୍ରାମରେ 36640 ଟଙ୍କାକୁ ଖସି ଆସିଛି। ଷ୍ଟକ୍ ମାର୍କେଟରେ ସେନ୍ସେକ୍ସ ପ୍ରତିଦିନ ତଳକୁ ତଳ ଖସୁଥିବାରୁ ନିବେଶକମାନେ ନଗଦ ଆବଶ୍ୟକତା ପୂରଣ କରିବା ପାଇଁ ସୁନାକୁ କମ୍ ଦାମରେ ବିକ୍ରି କରୁଛନ୍ତି। ବିଶେଷକରି ଆଗାମୀ ଦିନରେ ସୁନାଦର ଆହୁରି ହ୍ରାସ ପାଇଲେ ବହୁତ କ୍ଷତି ସହିବାକୁ ପଡ଼ିପାରେ ବୋଲି ଆଶଙ୍କା କରି ନିବେଶକମାନେ ସୁନାକୁ କମ୍ ଦାମରେ ବିକ୍ରି କରୁଛନ୍ତି, ଯେଉଁଥିପାଇଁ ସୁନାଦର ଲଗାତାର କମିବାରେ ଲାଗିଛି।